नमस्कार सीवाईएसटी सिटीजन सपोर्ट सेंटर को आपणंकु स्वागत। एही वीडियो कार्यक्रम हेउची साधारण मनोवृत्ति रे एक सकारात्मक परिवर्तन आणिबार प्रयास। आज आमे आलोचना करूचु जे एभली कौन विषम परिस्थिति आसे जो परिस्थिति रे जन व्यक्ति निजर निज जीवन को हारिबार चिंता भी मनरे करि पारे। जदि से चिंताधारा मनरे आसे ताले आमे समाज हिसाबरे परिवार हिसाबरे बंधु बांधव हिसाबरे एथिपई कौन प्रयास करि परिबा कि सहाय्य सहयोग करि परिबा कि किछि समय रे देखा जाउची जे सामाजिक जीवन बहु भावरे बाधा प्राप्त होइछि। उच्च शिक्षा प्राप्ति हौ, नियुक्ति हौ, विवाह हौ, अन्य किछि सामाजिक कार्यक्रम हौ, एभली बहुत इवन कि रोग चिकित्सा भी हौ, बहु गुरुत्वपूर्ण कार्यक्रम जीवन रे बाधाप्राप्त हो सारी। से सामाजिक बाधाप्राप्ति व्यक्तिगत जीवन रे भी मनीष को आक्रांत कर चली। एपटे करोनार भय, बाहर को जाई कौन करी सामाजिक स्तर रे, एपटे रोजगार हरेबार भय एवं सेपटे परिवार चलेबार दायित्व एवं निज जीवन एवं निज स्वप्न को साकार करिवार संग्राम, ए सबु एका समय रे जारी रही। तेणु ए समय रे गोटे साधारण मनीष हताश हो विषादपूर्ण परिस्थिति को पलैवा भय करिबा एक स्वाभाविक अनुभूति। जो जीवन को अमूल्य मूल्य बोली आमे धरुचे, जो जीवन पई गोटे गोटे प्राण रक्षा करिबा पई सरकार चेष्टित, सेठी से व्यक्ति बेसंसंक मनरे कि आशंका रहुचे जोथि पई से निज जीवन को आउ आगुकु नबार चिंता भी करि पारु नाहंते। आमे आज दुईटी जिनस उपरे आलोचना करिबा, गोटे होची जने आत्महत्या करिबा पई काहिं कि भाबेब, को परिस्थिति रे एभली चिंताधारा मन को आसे, एवं दुई आमे सेते पई कोन करि पारिबा जहा फल रे कि आत्महत्या भली एक आत्महत्या भली एक निष्पत्ति जहा मन रे आसे सेटा को आमे किभली रोकि पारिबा जहा फल रे सेटा सामाजिक न होई जाउ। एभली एक संगीन चिंताधारा सेतेबेले मनीषर आसे जेतेबेले तीनोटी जिनस मनीष प्रायतः हरई थाए, धन, जन बा सम्मान। ए तीनोटी जिनस को हरई बसला परे मनीष भाबे जे अथवा एथरो कोनोसी गोटे जिनस भी हेले भाबे जे मोर आगु को आउ किछि करिवार नाही। एहा सहित मानसिक रोग बा शारीरिक रोग, रोगर कष्ट एते अधिका हे जाय शारीरिक रोगर, सेथिपई होइत चिकित्सा असंभव होई पड़े बा कष्ट यंत्रणा एते अधिक हो जाए जे सह्य करिवार शक्ति मनुष्यर रहेनी। से समय रे मनुष एभली गोटे निष्पत्ति नबा बोली जणा पड़े। ए सुइसाइड करिबा बा आत्महत्या करिबा गोटे चिंताधारा, मोर प्रॉब्लमटा को सॉल्व करिबा को जाइकरी मोर असुविधाटा को मु एंड करिबी, मो असुविधाटा एंड करिबाटा को सेमाने जीवनगर एंड करिबार सहित जोड़ी दियंती। तेणु से चिंताधाराटा मनुष्य को गोटे सामायिक भाव जोटा को आम कहूँ टेम्पोरारी रिलीफ, गोटे सांग सांग गोटे हाल्का लगे जे मत बेस किछि करिबा को पड़िबनि कहीं ना मुझे मरजी आउ दायित्व नवा दरकार ना चिंता करिबा दरकार ना। तो से चिंताधारू आम अधिकांश लोक भी मुकुली जाऊ, आमको गोटे टेम्पोरारी रिलीफ मिलगला सामयिक भाव में, तापर पुणी आमको विभिन्न प्रकार आम डिस्ट्राक्शन आसी जाए, मनीष पुणी एक नूतन जीवन आशा देखे सबु जंत्रणा और कष्ट सहित। किंतु बेले बेले से चिंताधारा जदि बारंबार आसुची आ मनीष को लगुच कौन सी भाव में निजर जीवनी शक्ति को खोजी पाऊनी से समय मनीष आत्महत्या प्रवण हो पड़े। तार लक्षण कौन गोटे व्यक्तिगत भाव में जो लोक मैंने आत्महत्या करवेषणु जना पड़े जे से किसी लक्षण देखा मिले, एक हे तो मानसिक रोग से आक्रांत होती जोटा को आम मेजरली कहूँ डिप्रेशन मेजर डिप्रेसिव एपिसोड थाए, नचे अल्कोहल जोटा कि गोटे निशाद्रव्य सेवन करने द्वारा से निजर मानसिक भारसाम्य हर बस था। तेणु आग को किसी कन्स्ट्रक्टिव बा क्रिएटिव चिंताधारा बा पॉजिटिव चिंताधारा मन में स्वतस्फूर्त भाव में आसे ना। तृतीयतः आउ गोटे अन्य किसी व्यवहारिक लक्षण आमको जगवाक पड़ो जोटा कि आम कहूँ जोटा को मु कह बर्तमान जी आमको इशारा बुझा पड़ो, निजर प्रिय जिनस अन्य को देदे निजर प्रिय जो पोषा कुकुर हो बिले हो आ कि हो से सब जिनस देदे लंडा होगा
ବହୁତ ଡିସମିସିଭ୍ ବିହେଭିଅର୍ ରହିବା, ଅନ୍ୟ କାହାକୁ ଗୋଟେ ଖାତିର କଲା ଭଳିଆ ନଜର ନ ଆସିବା, ଅତ୍ୟନ୍ତ କ୍ରୋଧପୂର୍ଣ୍ଣ ବା ଦୁର୍ବ୍ୟବହାରପୂର୍ଣ୍ଣ ହୋଇଯିବା, ଗୋଟେ ନିଜକୁ ଗୋଟେ ସନ୍ନ୍ୟାସୀ ବୋଲି ନିଜକୁ ହଠାତ୍ ପରିଚୟ ଦେବା, ଗୋଟେ ସନ୍ନ୍ୟାସ ଭାବ ମନରେ ଆସିଗଲା, ତେଣୁ ମୁଁ ମାନେ ଆଉ କୌଣସିଥିରେ ଆଗ୍ରହ ଆସୁନି, ନିରୁତ୍ସାହିତ ରହିବା, ନିଜର ଔଷଧ ଯେଉଁ ରେଗୁଲାରଲି ଯେଉଁ ମେଡ଼ିସିନ୍ ଦିଆଯାଏ ସେ ମେଡ଼ିସିନ୍ ନ ଖାଇବା, ଦୈନନ୍ଦିନ ଜୀବନଚର୍ଯ୍ୟାକୁ ଅବହେଳା କରିବା, ଖାଦ୍ୟ ନ ଖାଇବା, ଠିକ୍ ସମୟରେ ନ ଶୋଇବା, ସେଇଟା ବହୁତ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଯାଏ। ଯେଉଁ ଗୋଟେ ସାଧାରଣ ଜୀବନଚର୍ଯ୍ୟାରେ ଏହିସବୁ ଲକ୍ଷଣ ଅନୁଭୂତ ହୁଏ। ବର୍ତ୍ତମାନ ଆମେ ଯିବା, ଆମେ କ'ଣ କରିପାରିବା ଯଦି ଆମେ ଦେଖୁଛେ ଆମ ଆଖପାଖରେ ପରିବାରଜନଙ୍କ ଭିତରେ ଯେ ଏଭଳି କିଏ ଅଛନ୍ତି ଯେ ଅତ୍ୟନ୍ତ ଚୁପଚାପ ହୋଇଯାଇଛନ୍ତି ବା ଅତ୍ୟନ୍ତ ବ୍ୟତିକ୍ରମ ଭାବେ ନିଜର ବ୍ୟକ୍ତିତ୍ୱକୁ ଦେଖାଉଛନ୍ତି, ହଠାତ୍ ପରିବର୍ତ୍ତନ ଆସିଛି, ସେଭଳି ପରିସ୍ଥିତିରେ ଆମକୁ ଟିକିଏ ସାବଧାନ ରହିବାକୁ ପଡ଼ିବ। ଯଦି ଆଉ କିଛି ବି ଇତିହାସ ଅଛି, ନିକଟରେ ଚାକିରି ହରାଇଛନ୍ତି କି ପ୍ରିୟଜନଙ୍କୁ ହରାଇଛନ୍ତି କି COVID-19 ଜନିତ ସମସ୍ୟାରେ ଅନ୍ୟ କୌଣସି ସମସ୍ୟା ତାଙ୍କ ସହିତ ରହିଛି କି ଭାରି ଭୟଭୀତ ଅଛନ୍ତି, ଆମକୁ ସାବଧାନ ରହିବାକୁ ପଡ଼ିବ। ଯେତେବେଳେ ସାମାଜିକ ସ୍ତରରେ ଆମେ ସାହାଯ୍ୟ ଆମକୁ ମିଳିବ ବା ଅନ୍ୟମାନେ ସାବଧାନ ରହିବେ, ସେତେବେଳେ ବ୍ୟକ୍ତିବିଶେଷକୁ ମଧ୍ୟ ଏ ଦାୟିତ୍ୱ ଟିକିଏ ନେଇଯିବାକୁ ପଡ଼ିବ ଯେ ମୋ ଜୀବନଟି ମୋ ଦାୟିତ୍ୱରେ ଅଛି, ତେଣୁ ମୋତେ ସାହାଯ୍ୟ ମାଗିବାକୁ ପଡ଼ିବ। ମୋ ମନରେ ଯାହା ଚାଲିଛି ସେଇଟା ଅନ୍ୟମାନଙ୍କ ସହିତ ମୋତେ ଯାଇ ସେୟାର କରିବାକୁ ପଡ଼ିବ, ମୋତେ କହିଦେବାକୁ ପଡ଼ିବ ଯେ କ'ଣ ଚାଲିଛି। ହୁଏତ ଏ ପରିସ୍ଥିତିରେ ମୁଁ ଆଗକୁ କିଛି ଭାବିପାରୁନି, ଗୋଟେ ଆଶାହୀନ ହୋଇଯାଇଛି, ଗୋଟେ ହତୋତ୍ସାହିତ ହୋଇଯାଇଛି, ମୋତେ କେହି ଆଉ ସାହାଯ୍ୟ କରିବା ଅବସ୍ଥାରେ ନାହାନ୍ତି, ଏସବୁ ଚିନ୍ତାଧାରା ବାରମ୍ବାର ଆସୁଛି। ତେଣୁ ଏହି ପରିସ୍ଥିତିରେ ଆପଣଙ୍କର ଯାହା ବି ସ୍ୱପ୍ନ ଥିଲା, ଯୋଜନା ଥିଲା, ଆଉ କିଛି ଭାବିଦେଇଥିଲେ, ଯାହା ବି ଭାବିଥିଲେ, ସବୁ ଜିନିଷ ଆମୂଳଚୂଳ ଭାବରେ ଅନ୍ୟମାନଙ୍କ ଆଗରେ କହିଦିଅନ୍ତୁ ମନ ଖୋଲିକରି। ଦ୍ୱିତୀୟଟି ହେଉଛି, କହିସାରିଲା ପରେ ଯଦି ସେମାନେ ଯାହା କହୁଛନ୍ତି ସେସବୁ ଜିନିଷକୁ ହୃଦୟଙ୍ଗମ କରିବାରେ ବା ସେ ସାହାଯ୍ୟ ସହଯୋଗକୁ ଗ୍ରହଣ କରିବାରେ ବି ନିଜକୁ ପ୍ରସ୍ତୁତି ରଖିବାକୁ ପଡ଼ିବ। ଯଦି ସେ ଜିନିଷ ବି ହୋଇପାରୁନି ତାହେଲେ ଆପଣଙ୍କୁ ମନେକର ପାରିବାରିକ ସହଯୋଗ ବି ଆପଣ ନେଇପାରୁନାହାନ୍ତି, କୌଣସି ଫଳପ୍ରଦ ହେଉନି, ତେବେ ସେହି ପରିସ୍ଥିତିରେ ଆପଣଙ୍କୁ ତୁରନ୍ତ ପ୍ରଫେସନାଲ୍ କାଉନ୍ସେଲିଂ ସପୋର୍ଟ ଦରକାର। ପ୍ରଫେସନାଲ୍ କାଉନ୍ସେଲିଂ ସପୋର୍ଟ ଦ୍ୱାରା ଆପଣଙ୍କର ମାନସିକ ଭାରସାମ୍ୟ ଯାହା ହରାଇଥିବେ ହୁଏତ ସେ ଦିଗରେ କିଛି କାର୍ଯ୍ୟ କରାଯାଇପାରିବ ଏବଂ ବ୍ୟବହାରିକ ପରିବର୍ତ୍ତନ ମଧ୍ୟ ଅଣାଯାଇପାରିବ। ତା ସହିତ ଯଦି ବିଷାଦତା ବା ଅନ୍ୟ କୌଣସି ଡିଜର୍ଡର୍ ଆଡ଼କୁ ସେଇଟା ଗତି କରିଛି, ଯେଭଳିକି ମେଣ୍ଟାଲ ଇଲନେସ୍ଟା ଡେଭଲପ୍ କରିଯାଇଛି, ଡିପ୍ରେସନ୍ ଏବଂ ସବଷ୍ଟାନ୍ସ ଆବ୍ୟୁଜ୍ ସକାଶେ ଇମୋସନାଲ୍ ଇମ୍ବାଲାନ୍ସ ଅଧିକା ହୋଇଯାଇଛି, ସେହି ପରିସ୍ଥିତିରେ ମେଡ଼ିକେସନ୍ ଇଜ୍ କମ୍ପଲସରି, ତେଣୁ ସାଇକିଆଟ୍ରିକ୍ ଆସେସମେଣ୍ଟ କରାଇ ନେବା ମଧ୍ୟ ଜରୁରୀ। ପ୍ରଫେସନାଲ୍ କାଉନ୍ସେଲିଂ ସପୋର୍ଟ ସହିତ, ପରିବାର ସହଜନଙ୍କ ସହଯୋଗ ଏବଂ ମେଡ଼ିସିନ୍ ସହିତ କୌଣସି ପ୍ରକାର ମାନସିକ ଭାରସାମ୍ୟକୁ ଆମେ ଯାହା ମଣିଷ ହରାଇଥିବ ସେ ତାକୁ ଫେରିପାଇବ, ପୂର୍ବପରି ନିଜ ଜୀବନକୁ ସେ ଯେଉଁ ଟାଇପ୍ର ନିଜ ଜୀବନକୁ ଆଗକୁ ବଞ୍ଚିବାକୁ ଚାହୁଁଥିଲେ ହୁଏତ କିଛି ସମୟ ଲାଗିବ, ପୁଣି ସେ ଆମେ ନିଜର ପୂର୍ବାବସ୍ଥାକୁ ଫେରିପାଇବା। ଏଇଟା ବହୁତ କ୍ଷେତ୍ରରେ ହେଇଛି, ବହୁତ ଜୀବନ ଏଭଳି ରକ୍ଷା କରାଯାଇପାରିଛି ଏବଂ ରକ୍ଷା କରାଯାଇପାରିବ। ସୁଇସାଇଡ୍ ଇଜ୍ ଏ ଥଟ୍ ଆଣ୍ଡ ସୁଇସାଇଡାଲ୍ ଥଟ୍ ଯେତେବେଳେ ଆମ ପାଖକୁ ଆସେ ଯାଏ, ସେଭଳିଆ ମଧ୍ୟ ଅନ୍ୟ ପ୍ରକାର ଚିନ୍ତାଧାରା ବି ଆମ ମନକୁ ଆସେ, ଯେଉଁଟାକି ଆମେ କହୁ ମିଲିୟନ୍ସ ଅଫ୍ ଥଟ୍ସ କମ୍ ଅନ୍ ଏ ଡେ। ଯଦି ଗୋଟେ ଦିନରେ ହଜାର ହଜାର ଲକ୍ଷ ଲକ୍ଷ ଚିନ୍ତାଧାରା ଆସୁଛି, ଆମେ ସବୁ ଚିନ୍ତାଧାରାକୁ ଗୁରୁତ୍ୱ ଦେଉନି, ତାହେଲେ ଗୋଟେ ସୁଇସାଇଡ଼୍ର ଚିନ୍ତାଧାରାକୁ ଆମେ କାହିଁକି ଗୁରୁତ୍ୱ ଦେବା, ଅନ୍ୟ ଚିନ୍ତା ଉପରେ ଆମେ ଗୁରୁତ୍ୱ କାହିଁ ନ ଦେଇପାରିବା, ସେ ଚଏସ୍ ହେଉଛି ଆପଣଙ୍କର। ଯଦି ଆତ୍ମହତ୍ୟାର ଚିନ୍ତା ଆସିପାରୁଛି ତେବେ ଆତ୍ମରକ୍ଷାର ଚିନ୍ତା ମଧ୍ୟ ଆପଣଙ୍କର ଆସିପାରିବ, କାହିଁକି ଆପଣ ଚିନ୍ତା ଶକ୍ତି ହରାଇ ବସିନାହାନ୍ତି, କେବଳ ଚିନ୍ତାଧାରାରେ ବ୍ୟତିକ୍ରମ ଆସିଛି ଯେଉଁଟାକି ଆପଣଙ୍କୁ ଜୀବନାଭିମୁଖୀ କରିପାରୁନି। ତେଣୁ ଏ ଜୀବନ ଶକ୍ତି ପାଇବା ପାଇଁ ଆତ୍ମରକ୍ଷାର ଚିନ୍ତା କିଭଳି କରିବେ ସେ ଦାୟିତ୍ୱ ଆପଣ ନେଇ ସାହାଯ୍ୟ ନିଅନ୍ତୁ। ଯେଭଳି ଡାଇବେଟିସ୍, କ୍ୟାନ୍ସର, ହାର୍ଟ ପ୍ରୋବ୍ଲେମ୍ କି ବ୍ଲଡ଼୍ ପ୍ରେସର କି ଓବେସ୍ କାହାକୁ ବି ହୋଇପାରେ, ଏଭଳି ମାନସିକ ଭାରସାମ୍ୟ ହରାଇବା ବି କାହା ସହିତ ବି ହୋଇପାରେ, କାହାକୁ ବି ଡିପ୍ରେସନ୍ ହୋଇପାରେ, କାହାକୁ ବି ଅନ୍ୟ ମେଣ୍ଟାଲ ଡିଜର୍ଡର୍ ହୋଇପାରେ। ଡିଜର୍ଡର୍ ହେବା ପୂର୍ବରୁ ଯେତେବେଳେ ଆମେ ଡିଷ୍ଟର୍ବାନ୍ସ ଷ୍ଟେଜ୍ରେ ଅଛେ, ଯଦି ସାହାଯ୍ୟ ନେଇପାରିବା ତେବେ ଆତ୍ମହତ୍ୟା ଭଳିଆ ଏଭଳି ଏକ ନିଷ୍ଠୁର ପଦକ୍ଷେପ ନେବା ଆମକୁ ଦରକାର ପଡ଼ିବ ନାହିଁ। ଆପଣଙ୍କ ଜୀବନ ଆପଣଙ୍କ ହାତରେ। ଧନ୍ୟବାଦ।